କେଉଁ ଗଛ ଥିଲେ ଦୁଃଖ ଆଉ ଦରିଦ୍ରତା ମାଡ଼ି ଆସିବ ନାହିଁ। ଫ୍ରେଣ୍ଡସ୍, ଆମର ଦୈନନ୍ଦିନ ଜୀବନରେ ପଶୁପକ୍ଷୀ ହେଉ ଗଛ ହେଉ ଯଦି ଆମ ପାଖରେ ଅଛନ୍ତି, ତାହେଲେ ଆମ ଜୀବନରେ ତାହାରି ପ୍ରଭାବରେ କେବେ ବି ଦାରିଦ୍ରତା ଆସିନଥାଏ। ଏମିତି କିଛି ବୃକ୍ଷ ଅଛନ୍ତି ଯେଉଁମାନଙ୍କୁ ସେଇ ଗଛକୁ ଆମ ଘରେ ରଖିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା, ସଂସ୍କୃତି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫ୍ରେଣ୍ଡସ୍, ଏମିତି କିଛି ବୃକ୍ଷ ଅଛନ୍ତି ଯେଉଁ ବୃକ୍ଷ କି ଆପଣଙ୍କ ଘର ବା ଅଗଣାରେ ରହିଲେ ଆପଣଙ୍କ ପାଇଁ ତାହା ଅଶୁଭ ହୋଇଥାଏ। ଯେମିତି କଣ୍ଟା ଜାତୀୟ ବୃକ୍ଷ ଯଦି ଆପଣଙ୍କ ଘର ପାଖରେ ରୁହେ, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯେମିତି ଖଜୁରୀ ଗଛ, ତାଳ ଗଛ, ତାପରେ ଅଛି ଲେମ୍ବୁ ଗଛ, କମଳା ଗଛ, ଏଇଭଳି ସବୁ ଗଛ ଆପଣଙ୍କର ବାରି ଅଗଣାରେ ରହିଲେ ଏତେ ଶୁଭ ହୋଇନଥାଏ। ଦ୍ୱିତୀୟ କଥା ହେଉଛି ବଡ଼ ବଡ଼ ଗଛ, ଉଚ୍ଚ ଆକାର ବଡ଼ ବଡ଼ ଗଛ, ଏହା ମଧ୍ୟ ଯଦି ରହୁଛି ତାହେଲେ ମଧ୍ୟ ଆକୁ ଆପଣ ପାଖରେ ରଖିବାକୁ ଦିଅନ୍ତି ନାହିଁ, କାହିଁକି ନା ଏହା ରହିବା ଦ୍ୱାରା ମଧ୍ୟ ଆପଣଙ୍କ ଘରେ ଅଶୁଭ ହୋଇଥାଏ। ଯଦି କୌଣସି ଗଛରେ ଭୂତ ଭଳି ଥିବାର ଆପଣଙ୍କୁ ଲାଗେ, ତାହେଲେ ସେଇ ଗଛକୁ ମଧ୍ୟ ଆପଣ କାଟି ଦିଅନ୍ତୁ। ତ ଆଜିର ଟପିକ୍ ଥିଲା ଯେ କେଉଁ ଗଛ ରହିବା ଦ୍ୱାରା ଆମ ପାଖକୁ ଦାରିଦ୍ରତା ଆସିନଥାଏ। ଦେଖନ୍ତୁ, ବେଲ ଏଭଳି ଏକ ଗଛ ଯିଏକି ବହୁତ ପବିତ୍ର ଅଟେ, ଆଉ ଏଇ ଗଛକୁ ପବିତ୍ର ବୋଲି ମାନାଯାଏ। ଏଇ ଗଛରେ ଦୁର୍ଗାଙ୍କର ଆସ୍ଥାନ ଜମିଥାଏ, ଆଉ ତ୍ରିଶଖା ବେଲପତ୍ରକୁ ଶିବଙ୍କୁ ଚଢ଼ାଇବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ ଆମକୁ ମିଳିଥାଏ। 108 ଯଦି ଆମେ ତ୍ରିଶଖା ବେଲପତ୍ର, ତାଠୁ ଯଦି ଅଧିକା ପାରୁଛୁ ଯଦି ବେଲପତ୍ର ଆମେ ଯଦି ଚଢ଼େଇବା, ତାହେଲେ ମଧ୍ୟ ଆମକୁ ବହୁତ ସୁଖ ସମୃଦ୍ଧି ଆସିଥାଏ। ଯେମିତି ବେଲପତ୍ର କଣା କିମ୍ବା ଫାଟି ଯାଇନଥାଏ, ସେଇଭଳି ବେଲପତ୍ର ଆପଣ ଦେବାକୁ ଦେଖିବେ। ଯଦି ବେଲ ଗଛ ଅଛି ଆପଣ ବାରି ଅଗଣାରେ, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯଦି ବେଲ ଗଛ ଅଛି ତ ଭଲ କଥା, ନଚେତ ଆପଣ ଯଦି ପାରୁଛନ୍ତି ତାହେଲେ ବଜାରରେ ମଧ୍ୟ ଛୋଟ ବେଲ ଗଛ ଆଣି ଯେତିକି ପାରୁଛନ୍ତି ତାକୁ ପାଣି ଦେଇ ପୂଜାବିଧି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ସୁଫଳ ମିଳିଥାଏ। ଏଣୁ ବେଲ ଗଛର ବହୁତ ଚାହିଦା ଅଛି। ଏଣୁ ବେଲ ଗଛ ପାଖରେ ଯଦି ଅଛି, ତାହେଲେ ଆପଣଙ୍କୁ ବହୁତ ଶୁଭ ହୋଇଥାଏ। ଆଗକୁ କେଉଁ ବୃକ୍ଷରେ, ଯେମିତି ମୁଁ ଭିଡ଼ିଓରେ କହିଲି ଯେ ବେଲ ଗଛରେ ମା ଦୁର୍ଗାଙ୍କର ଆସ୍ଥାନ ଜମିଥାଏ, ରହିଥାନ୍ତି, ତ ସେଭଳି ମୁଁ ଆକୁ ଭିଡ଼ିଓ କରିବି, କେଉଁ ବୃକ୍ଷରେ କେଉଁ ଦେବାଦେବୀ ଥାଆନ୍ତି, ସେଇଭଳି ଏକ ଭିଡ଼ିଓ ମୁଁ ଆଗକୁ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ଆଗକୁ ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ଆଉ ମୋତେ କମେଣ୍ଟ କରି ଲେଖି ଜଣାନ୍ତୁ ଯେ ଭିଡ଼ିଓରେ କ'ଣ କମି ରହିଯାଉଛି ଆଉ କେଉଁଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ। Please please subscribe my YouTube channel Odia TV ପରିବାର। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭଲ ସୁନ୍ଦର ଭିଡ଼ିଓରେ।